ନମସ୍କାର ଭାଇ ଭଉଣୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଭୂଗୋଳ ସମ୍ବଳ ବିଷୟରେ ପଢ଼ିବା। ସମ୍ବଳ କାହାକୁ କହିବା? ଆମେ ଯାହା ବ୍ୟବହାର କରୁଛୁ, ଯାହା ପୃଥିବୀରେ ଯାହା ବି କିଛି ଅଛି, ଏ ସମସ୍ତଙ୍କୁ ସମ୍ବଳ ବୋଲି କୁହାଯାଏ। ପଦାର୍ଥର ମୂଲ୍ୟକୁ ନେଇକି ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଆର୍ଥିକ ମୂଲ୍ୟଯୁକ୍ତ, ଆର୍ଥିକ ମୂଲ୍ୟ ବିହୀନ, ଅମୂଲ୍ୟ ସମ୍ବଳ। ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ କେଉଁଗୁଡ଼ିକ? ଯେପରି ସୁନାର ଦର 34,000, 35,000, 40,000 ଇତ୍ୟାଦି ରହିଛି। ଯଦି ରୂପାର ମୂଲ୍ୟ 20,000, 25,000, 15,000 ରହିଛି। ଯେପରି ଲୁହା କିଲୋ ଆମେ କିଣିବା ପାଇଁ ଗଲେ 47 ଟଙ୍କା, 48 ଟଙ୍କା ରହିଛି। ଆଳୁର ମୂଲ୍ୟ ରହିଛି। ସେହିପରି ସେଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ସମ୍ବଳ। ଏଗୁଡ଼ିକ ମଣିଷ ଦ୍ୱାରା ହିଁ ଓ ତାର ଅର୍ଥକୁ ନିରୂପଣ କରାଯାଇଛି ତାର ବ୍ୟବହାର ଦୃଷ୍ଟିରୁ। ସେପରି ଆର୍ଥିକ ମୂଲ୍ୟ ବିହୀନ, ଯେଉଁଗୁଡ଼ିକ କିଛି ମୂଲ୍ୟ ନାହିଁ, ଯେପରି ବାୟୁ। ବାୟୁର ମୂଲ୍ୟ କିଛି ନାହିଁ। ତାର ପଇସା ଆମକୁ ଦେବା ପାଇଁ ପଡ଼ୁଛି କି? କିନ୍ତୁ ସେ ସେମିତି ଦେଖିତେ ଗଲେ ତାର ମୂଲ୍ୟ ବହୁତ, କିନ୍ତୁ ତାର ମୂଲ୍ୟ ଦେବା ପାଇଁ ପଡ଼ୁନି ଆମକୁ, ତେଣୁ ସେଟା ଆର୍ଥିକ ମୂଲ୍ୟ ବିହୀନ। ଯେମିତି ମୃତ୍ତିକା ପଡ଼ି ରହିଛି, ଏ ସମୁଦ୍ରର ଜଳ ପଡ଼ି ରହିଛି, ତାର କିଛି ମୂଲ୍ୟ ନାହିଁ। ସେଗୁଡ଼ିକ ଆର୍ଥିକ ମୂଲ୍ୟ ବିହୀନ ସମ୍ବଳ। ଅମୂଲ୍ୟ ସମ୍ବଳ କାହାକୁ କହିବା? ଅମୂଲ୍ୟ ସମ୍ବଳ ହେଉଛି ମାଆର ସ୍ନେହ ହେଉଛି ଅମୂଲ୍ୟ ସମ୍ବଳ, ଯେଉଁ ସମ୍ବଳର କୌଣସି ମୂଲ୍ୟ ଆମେ ଦେଇପାରିବା ନାହିଁ। ଯେତେ ଦାମ ଦେଲେ ମଧ୍ୟ ତାହା ସବୁଠାରୁ ପୃଥିବୀରେ କମ୍ ହେବ। ତେଣୁ ତାର ମୂଲ୍ୟ ଆମେ ଦେଇପାରିବାନି। ସେ ହେଲା ଅମୂଲ୍ୟ ସମ୍ବଳର ଭିତରେ ଯାଉଛି। ପେଟେଣ୍ଟ କାହାକୁ କହନ୍ତି? କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପେଟେଣ୍ଟ କୁହାଯାଏ। ତ ମୂଳ କଥା ହେଉଛି, ଯେମିତି ଆମେ ଆଗରୁ ଲୁହାର ବ୍ୟବହାର ଜାଣିନଥିଲେ, ତାପରେ ଲୁହା କ'ଣ ବୋଲି ଜଣାପଡ଼ିଲା। ଜଣାପଡ଼ିଲା ପରେ ତାକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯିବ, ତାକୁ ନିର୍ଦ୍ଦିଷ୍ଟ କ୍ରିୟା ଭାବରେ ତାର ନିଜ ପର୍ଯ୍ୟାୟକ୍ରମରେ ସେଗୁଡ଼ିକ ବିନିଯୋଗ କରାହେଇଛି। ଯେମିତି ଟ୍ରାକ୍ଟର ତିଆରି କରିବା, ଲଙ୍ଗଳ ତିଆରି କରିବା, ଲୁହାରୁ କୋଦାଳି ତିଆରି କରିବା, କୋଦାଳିଟା କେଉଁ କାର୍ଯ୍ୟରେ ଲାଗିବ, କିଭଳି କୋଦାଳିଟା ହେବା ଦରକାର, ତା ସେଇଟାକୁ କୁହାଯାଏ ପେଟେଣ୍ଟ। ତା ବିଭିନ୍ନ ପ୍ରକ୍ରିୟା ଦେଇକି ସେଗୁଡ଼ିକ ଜିନିଷରେ ପରିଣତ କରାଯାଏ ଏବଂ ଫଳରେ ତାହା ସମ୍ବଳରେ ପରିଣତ ହେଲା। ଯେପରି ମାଟି ତଳେ ଲୁହାଟି ଅଛି, ତାହା ପେଟେଣ୍ଟ ଯୁକ୍ତ ନୁହେଁ, ତେଣୁ ତାର ମୂଲ୍ୟ କିଛି ନାହିଁ। ତାକୁ ଗାତ ଖୋଳି ବାହାର କରାଗଲା। ବାହାର କରାଗଲା ପରେ ତାକୁ ଜିନିଷ ତିଆରି କରାଗଲା ଏବଂ ସେଇ ଜିନିଷଟି ଯେଉଁ କାର୍ଯ୍ୟରେ ବ୍ୟବହୃତ ହେଉଛି, ସେଇ କାର୍ଯ୍ୟର ମାତ୍ରା ଅନୁସାରେ ତାର ଦାମ ନିର୍ଦ୍ଧାରଣ କରାହେଇଛି। ଯେମିତି ଟ୍ରାକ୍ଟରର ଲଙ୍ଗଳଟା ଯେତିକି ଦାମ, କୋଦାଳି ସେତିକି ଦାମ ନୁହେଁ, କିନ୍ତୁ ଦୁଇ ଜଣଙ୍କର କାମ ସମାନ। ସେହିପରି ଭାବରେ ଯେଉଁ ପେଟେଣ୍ଟ ଯୁକ୍ତ କରି ସମ୍ବଳକୁ ଆମେ ବ୍ୟବହାର କରୁଛୁ। କୌଣସି ପଦାର୍ଥକୁ କିପରି ସମ୍ବଳରେ ପରିଣତ କରାଯାଇପାରିବ? ସମୟ ଏବଂ ପ୍ରଯୁକ୍ତି ବିଦ୍ୟା। ସମୟ ଏବଂ ପ୍ରଯୁକ୍ତି ବିଦ୍ୟା। ପ୍ରଯୁକ୍ତି ବିଦ୍ୟା ହେଉଛି ଉନ୍ନତ ଧରଣର ଜ୍ଞାନ କୌଶଳ ବ୍ୟବହାର କରିକି ପ୍ରାକୃତିକ ସମ୍ବଳକୁ ବିନିଯୋଗ କରିକି ବିଭିନ୍ନ ଜିନିଷ ତିଆରି କରିବା। ମଣିଷକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କାହିଁକି କୁହାଗଲା ନା, ଏଇ ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଜୈବିକ ସମ୍ବଳ ହଉ ବା ପ୍ରାକୃତିକ ସମ୍ବଳ ହଉ, ପ୍ରଚ୍ଛନ୍ନ ସମ୍ବଳ ହଉ, ଏଇ ସମ୍ବଳ ବିଷୟରେ ଆମେ ଆଗରେ ପଢ଼ିବା। ଏଇ ସମ୍ବଳ ଗୁଡ଼ିକୁ ଯେଉଁ ପ୍ରକୃତିରେ ରହିଛି, ତାକୁ ଆମେ ବ୍ୟବହାର କରିବା ଉପଯୋଗୀ ବନେଇବା ପାଇଁ କିଏ ଆମକୁ ସହାୟକ ହେଉଛି? ଗୋଟେ ମଣିଷ। କେଉଁ ପ୍ରକାର ମଣିଷ? ସମସ୍ତ ମଣିଷ ତ କରିପାରୁନାହାନ୍ତି। ଯେଉଁମାନେ ଉପଯୁକ୍ତ ବିଦ୍ୟା ପ୍ରାପ୍ତ କରିଛନ୍ତି, ଯେଉଁମାନେ ସେଇ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ବୃଦ୍ଧି ଏବଂ ଜ୍ଞାନ ଅଧିକ ରହିଛି, ସେଇମାନେ ହିଁ ସମ୍ବଳକୁ ବିନିଯୋଗ କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ମଣିଷକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ କହିବାର କାରଣ ହେଉଛି, ମଣିଷମାନଙ୍କର ପରିକଳ୍ପନା, ତାଙ୍କର ଯେଉଁ ଜ୍ଞାନ, ଆବିଷ୍କାର, ଉଦ୍ଭାବନ ଯେଉଁ ରହିଛି, ତା ଫଳରେ ନୂତନ ସମ୍ବଳ ସୃଷ୍ଟି କରାଯାଇ ପାରୁଛି। ଯେପରି ମୁଁ କହିଥିଲି, ନିଆଁର ବ୍ୟବହାର ବହୁତ ବର୍ଷ ପୂର୍ବେ ନିଆଁର ବ୍ୟବହାର ଜଣା ନଥିଲା, କିନ୍ତୁ ନିଆଁର ବ୍ୟବହାର ଶିଖିଲା ପରେ ତାକୁ ରାନ୍ଧିକି ଖାଇବା, ଜୀବଜନ୍ତୁଙ୍କୁ ଠାରୁ ଘୋଡ଼ି ଜୀବଜନ୍ତୁଙ୍କୁ ଘଉଡ଼ିବା କାର୍ଯ୍ୟରେ ସାହାଯ୍ୟ କରିବା ଏବଂ ଆମର ଥଣ୍ଡାରୁ ରକ୍ଷା ପାଇବା ଇତ୍ୟାଦି କାର୍ଯ୍ୟରେ ଆମେ ବ୍ୟବହାର କଲୁ। ଆଗରୁ ତାହା ଜଣା ନଥିଲା। ସେହିପରି ଲୁହା ଚକର ଉଦ୍ଭାବନ, ଚକର ଉଦ୍ଭାବନ ହେବା ପରେ ଲୋକମାନେ କାନ୍ଧରେ ବୋହିକି ଟାଣି ଟାଣି ନେଉଥିଲେ। ଚକ ଉଦ୍ଭାବନ ହେଲା ପରେ କ'ଣ କଲେ ନା ଭାରି ଜିନିଷ ଗୁଡ଼ିକ ସେଠି ଲଦିକି ନେଇପାରିଲେ, ବହୁତ ଗୁଡ଼ିଏ ଜିନିଷ ବି ସହଜରେ ଅଣାଯାଇପାରିଲା। ତ ଏହିପରି ଭାବରେ ମଣିଷ ହେଉଛି ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ଯାହା ଆଜି ପର୍ଯ୍ୟନ୍ତ ଯାହା ବି ବିକାଶ ହେଇଛି, ଯାହା ବି ସମ୍ବଳର ବ୍ୟବହାର କରାଯାଉଛି, ସବୁ ମଣିଷର ବୁଦ୍ଧି ଜ୍ଞାନ ଫଳରେ। ତେଣୁ ମଣିଷକୁ ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ବୋଲି କହିବା। ତେବେ ପ୍ରଯୁକ୍ତି ବିଦ୍ୟା କ'ଣ? ସଦ୍ୟତମ ଜ୍ଞାନ କୌଶଳ ବ୍ୟବହାର କରି କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ଆମେ ପ୍ରଯୁକ୍ତି ବିଦ୍ୟା ବୋଲି କହିଥାଉ। ସଦ୍ୟତମ ଜ୍ଞାନ ମାନେ ବର୍ତ୍ତମାନର ଜ୍ଞାନ କୌଶଳକୁ ବ୍ୟବହାର କରି ଯେଉଁ ନୂଆ ନୂଆ ଜିନିଷ ତିଆରି। ଆଗରୁ ତ ଟ୍ରାକ୍ଟର ନଥିଲା, ସବୁ ଲଙ୍ଗଳରେ ଚାଷ କରୁଥିଲେ। ଟ୍ରାକ୍ଟର ହେଲା, ଟ୍ରାକ୍ଟର କାହା ପାଇଁ ହେଲା? ଗୋଟେ ମଣିଷର ଜ୍ଞାନ କୌଶଳ ବ୍ୟବହାର ଫଳରେ ଏ ଉଦ୍ଭାବନ କରାଗଲା ଏବଂ ସହଜ ହୋଇପାରିଲା ଆମର କାମ ଗୁଡ଼ିକ। ତେବେ ଟ୍ରାକ୍ଟର ଗୋଟେ ଉତ୍ପାଦନ ହେବା ମଣିଷର ଜ୍ଞାନ କୌଶଳ ପାଇଁ ହୋଇପାରୁଛି। ତେଣୁ ଏହା ହେଉଛି ପ୍ରଯୁକ୍ତି ବିଦ୍ୟାର ଫଳ। ସମ୍ବଳ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସମ୍ବଳକୁ ସାଧାରଣତଃ 3 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାକୃତିକ ସମ୍ବଳ, ଗୋଟେ ମାନବକୃତ, ଆଉ ଗୋଟେ ମାନବ ଶ୍ରେଣୀ। ମାନବ ଶ୍ରେଣୀ ହେଲା ନିଜେ ମାନବ। ମାନବକୃତ କ'ଣ? ମାନବକୃତ ହେଉଛି ମଣିଷ ଯେଉଁଟା ତିଆରି କରୁଛି, ଯେମିତି କମ୍ପ୍ୟୁଟର ତିଆରି କରିବା, ମୋବାଇଲ ତିଆରି କରିବା, ଗ୍ୟାସ୍ ଚୁଲ୍ହା ତିଆରି କରିବା, ଏରୋପ୍ଲେନ୍ ତିଆରି କରିବା, ଗୋଟେ ଏଇସବୁ ଜିନିଷ ଗୁଡ଼ିକ, କଠା ବାଡ଼ି ତିଆରି କରିବା ମାନବକୃତ। ପ୍ରାକୃତିକ ଗୁଡ଼ିକ ଜଙ୍ଗଲ, ଜୀବଜନ୍ତୁ, ମୃତ୍ତିକା, ଜଳ, ବାୟୁ, ସୂର୍ଯ୍ୟଙ୍କ ରଶ୍ମି, ଏସବୁ ଜିନିଷ ପ୍ରାକୃତିକ ସମ୍ବଳ ଭିତରେ ଯାଉଛି। ପ୍ରାକୃତିକ ପରିବେଶରୁ ମିଳୁଥିବା ବା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେପରି ମୃତ୍ତିକାଟା ତ ସିଧାସଳଖ ଆମର ଦରକାର ନାହିଁ, କିନ୍ତୁ ମୃତ୍ତିକାକୁ ସାମାନ୍ୟ ପରିବର୍ତ୍ତନ କରାହେଉଛି। ଯେମିତି ମାଟିକୁ ହଳ କରିକି ସେଠି ବିହନ ବୁଣିଦେଲା ପରେ ସେଠି କିଛି ଉତ୍ପାଦନ ହେଉଛି, କିଛି ମଣିଷର ଜ୍ଞାନ କୌଶଳ ସେଠି ମିଶୁଛି। ଯେମିତି ମାଟିକୁ ଆଣିକି ତାକୁ କାଦୁଅ କରିକି ତାକୁ ଇଟା ଫାର୍ମରେ ଭର୍ତ୍ତି କରିକି ପୋଡ଼ିଦେଲା ପରେ ଇଟାର ବ୍ୟବହାର କରିକି ବଡ଼ ବଡ଼ ବିଲ୍ଡିଂ, କୋଠାଘର ତିଆରି କରାଯାଉଛି। ସେ ସଦ୍ୟତମ ଜ୍ଞାନ, ଅଳ୍ପ ଜ୍ଞାନ ବ୍ୟବହାର କରିକି ତାକୁ ଉପଯୋଗ କରାଯାଉଛି। ପବନ, ସୂର୍ଯ୍ୟରଶ୍ମି, ନଦୀ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକ ସବୁ ପ୍ରାକୃତିକ ସମ୍ବଳ ଭିତରେ ଅନ୍ତର୍ଭୁକ୍ତ। ଯେ ବିକାଶ ଦୃଷ୍ଟିରୁ ସମ୍ବଳ କେତେ ଭାଗରେ ବିଭକ୍ତ? ବିକାଶ ଦୃଷ୍ଟିରୁ ସମ୍ବଳ 2 ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରକୃତ ସମ୍ବଳ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ କ'ଣ? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ମାନ ଜଣା ପଡ଼ିଯାଇଛି ସେଗୁଡ଼ିକୁ ପ୍ରକୃତ ସମ୍ବଳ ବୋଲି କୁହାଯାଏ ବା ବିକଶିତ ସମ୍ବଳ ବୋଲି କୁହାଯାଏ। ଯେମିତି ଆମେ କୋଇଲା ବ୍ୟବହାର କରୁଛେ, ସେ କୋଇଲା ଗୁଡ଼ିକ ବର୍ତ୍ତମାନ ଜଣା ପଡ଼ିଯାଇଛି ଯେ ତାଳଚେରରେ ଏତିକି ପରିମାଣରେ କୋଇଲା ଅଛି, ଅମୁକ ସ୍ଥାନରେ ଏତେ କୋଇଲା ଅଛି। ସେଇ କୋଇଲାକୁ ବିନିଯୋଗ କରିକିରି କଳକାରଖାନା ଚାଲିପାରୁଛି। ଆଗରୁ ସବୁ ଗ୍ୟାସୀୟ ଇଞ୍ଜିନ୍ ଦ୍ୱାରା ରେଳଗାଡ଼ି ଚଲାଯାଉଥିଲା, ସେଇ କୋଇଲାକୁ ବ୍ୟବହାର କରିକି ଇଟା ଭାଟିରେ ଇଟା ପ୍ରସ୍ତୁତ କରାଯାଉଛି, କୋଇଲାକୁ ବ୍ୟବହାର କରିକି ଜଳ ବିଦ୍ୟୁତ ଉତ୍ପାଦନ କରାଯାଉଛି। ତେବେ ଯାହା ବି ହେଉ, ଏଇ କୋଇଲାର ଯେଉଁ ପରିମାଣଟାକୁ ଜଣା ପଡ଼ିଯାଇଛି ଏବଂ କୋଇଲାକୁ ବ୍ୟବହାର କରାଯାଉଛି, ତେଣୁ ଏଗୁଡ଼ିକ କ'ଣ କହିବା ନା ପ୍ରକୃତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଆମେ କାହାକୁ କହିବା? ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ମାନ ଜଣା ପଡ଼ିଛି ସେଗୁଡ଼ିକ ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ ବୋଲି କୁହାଯାଉଛି। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେହି ପ୍ରକାର ସମ୍ବଳ ଗୁଡ଼ିକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଉଛି। ସେଗୁଡ଼ିକୁ କ'ଣ କୁହାଯାଉଛି ନା ପ୍ରଚ୍ଛନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଏବେ ସୁଦ୍ଧା କଳନା କରାହେଇନି, କେତେ ଅଛି କ'ଣ ଅଛି ଏବଂ ସେଇ ସମ୍ବଳକୁ କେଉଁଥିରେ ବ୍ୟବହାର କରିବା, କିପରି ବ୍ୟବହାର କରିବା, କେଉଁ ଉପାୟରେ ବ୍ୟବହାର କରିବା, ସେ ବିଷୟରେ ମଧ୍ୟ ଏବେକାର ଯେଉଁ ପ୍ରଯୁକ୍ତି ବିଦ୍ୟା ରହିଛି ସେଇ ପ୍ରଯୁକ୍ତି ବିଦ୍ୟା ଫଳରେ ସେଗୁଡ଼ିକର ଉପଯୋଗ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଯେମିତି ଆମର ଲଦାଖରେ ଥିବା ୟୁରାନିୟମ, ସମୁଦ୍ର ଜଳରେ ଦ୍ରବୀଭୂତ ଥିବା ସୁନା, ରୂପା, ଏଇସବୁ ସମ୍ବଳ ଗୁଡ଼ିକ ଯେପରି ଜଣା ପଡ଼ିନାହିଁ, ଅଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି, କିନ୍ତୁ କେଉଁ ଉପାୟରେ ତାକୁ ବ୍ୟବହାର କରାଯିବ, କେଉଁଥିରେ ବ୍ୟବହାର କରାଯିବ, ସେଇ ପ୍ରକାର ପ୍ରଯୁକ୍ତି ବିଦ୍ୟା ଏବେ ସୁଦ୍ଧା ଆମର ଶିକ୍ଷା ବ୍ୟବସ୍ଥାରେ ବାହାରି ନାହିଁ ବା କେହି ଉଦ୍ଭାବନ କରିନାହାନ୍ତି। ସେଗୁଡ଼ିକ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା। ଧରିନେବେ ଯେପରି ବହୁ ପୂର୍ବରୁ ପବନର ବେଗ 200, 300, 400 କିଲୋମିଟର ବେଗରେ ବହିବାର ଆମେ ଶୁଣିଛେ, କିନ୍ତୁ ସେଇ ପବନକୁ ଉପଯୋଗ କରିକି, ପବନ ଗୋଟେ ସମ୍ବଳ, ପ୍ରାକୃତିକ ପ୍ରାକୃତିକ ସମ୍ବଳ। ସେଇ ପବନ ସମ୍ବଳକୁ ଉପଯୋଗ କରିକି କେବେ ବି କୌଣସି ଜିନିଷ ତିଆରି ହେଇନଥିଲା। ବର୍ତ୍ତମାନର ପ୍ରଯୁକ୍ତି ବିଦ୍ୟା ଏବଂ ଜ୍ଞାନ କୌଶଳ ଫଳରେ କ'ଣ କରାଗଲା ନା ପବନ ଚକ୍ରି ବୁଲେଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରି ବିଭିନ୍ନ ଅଞ୍ଚଳକୁ ଆଲୋକିତ କରାଯାଇପାରୁଛି ଏବଂ କଳକାରଖାନା ଗୁଡ଼ିକ ଚାଲିପାରୁଛି। ଏ ହେଲା ପବନର ସ୍ରୋତ ବିଷୟରେ କହିଲି। ସେମିତି ଜଳ ସ୍ରୋତ ବିଷୟରେ ମଧ୍ୟ ଅଧିକ ଜ୍ଞାନ ନଥିଲା। ବର୍ତ୍ତମାନର ଜ୍ଞାନ କୌଶଳ ପ୍ରଯୁକ୍ତି ବିଦ୍ୟା ଫଳରେ, ଉଦ୍ଭାବନ ଫଳରେ ଜଳର ଗତିଜ ଶକ୍ତିକୁ ବିନିଯୋଗ କରି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ହୀରାକୁଦ ଠାରେ ଯେମିତି ଆମର ଜଳ ବିଦ୍ୟୁତ କାରଖାନା ରହିଛି, ସେଗୁଡ଼ିକ କ'ଣ କରାଯାଉଛି ନା ସେଇ ଏହା ପୂର୍ବରୁ ପ୍ରଚ୍ଛନ୍ନ ସମ୍ବଳ ଥିଲା, ପୂର୍ବରୁ ପ୍ରଚ୍ଛନ୍ନ ସମ୍ବଳ ଥିଲା, ବର୍ତ୍ତମାନ ତାହା ପ୍ରକୃତ ସମ୍ବଳରେ ପରିଣତ ହୋଇପାରିଛି। ସେମିତି ସମ୍ବଳ ତ ବିଭିନ୍ନ ପ୍ରକାର ମୁଁ କହିଛି। ସମ୍ବଳକୁ ଭାଗ କଲେ ବହୁତ ପ୍ରକାର। ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଯାହା ଏ ପୃଥିବୀ ପୃଷ୍ଠରେ ରହିଛି, ଯାହା ଆମେ ଜାଣିନାହୁଁ, ଯାହା ଆମେ ଜାଣିଛୁ, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପଦାର୍ଥକୁ ଆମେ ସମ୍ବଳ ବୋଲି କହିପାରିବା। ଯେଉଁଗୁଡ଼ିକ ପେଟେଣ୍ଟ ଯୁକ୍ତ ବା ଆମେ ବ୍ୟବହାର କରି ଆସୁଛୁ ତାହାକୁ ସମ୍ବଳ କହୁଛେ। ଯେଉଁଗୁଡ଼ିକ ବ୍ୟବହାରରେ ଆସିନାହିଁ ବା ଜଣା ପଡ଼ିନାହିଁ ତାକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କହୁଛୁ। ଏ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତି ଅଜୈବିକ ଏବଂ ଜୈବିକ। ଯଦି ଆମେ ଧରିବା ପୃଥିବୀକୁ, ପୁରା ପୃଥିବୀଟାକୁ ଧରି ନେବା, ତେବେ ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ ଦୁଇ ଭାଗରେ, ଗୋଟେ ଅଜୈବିକ ଏବଂ ଜୈବିକ। ଅଜୈବିକ ସମ୍ବଳ କ'ଣ? ଯେଉଁ ସମ୍ବଳରେ ଜୀବର କୌଣସି ସତ୍ତା ନଥାଏ, ନିର୍ଜୀବ ବସ୍ତୁ ଯେଗୁଡ଼ିକ କୁହାଯାଏ, ସେଗୁଡ଼ିକ ହେଉଛି ଅଜୈବିକ ସମ୍ବଳ। ଯେମିତି ପ୍ଲାଷ୍ଟିକ, ତେଲ, ଜଳ, ଲୁଣ, ଏଇସବୁ ସମ୍ବଳ ହେଉଛି ଅଜୈବିକ। ଜୈବିକ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳରେ ଜୀବର ଅଂଶ ବିଶେଷ ରହିଛି, ଯେମିତି ସଜୀବ ଉଦ୍ଭିଦ, ଏମାନେ ସବୁ ହେଉଛନ୍ତି ଜୈବିକ ସମ୍ବଳ। ତେବେ ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ଯଦି ବିଭିନ୍ନ ଦୃଷ୍ଟିକୁ ଆମେ ଆଲୋଚନା କରିବା, ତେବେ ଭରଣ ଗୋଟେ ରହିଛି। ଭରଣ ମାନେ ଆପେ ଆପେ ପୁରି ଯାଉଥିବ, କିନ୍ତୁ ବ୍ୟବହାର କଲେ କେତେ ଗୁଡ଼ିଏ ସରିଯାଉଥିବ, ଆଉ ହେଉଥିବନି, ଏଇ ପ୍ରକାର ସେ ଭରଣ କୁହାଯାଏ। ଯେମିତି ଆମେ ଚାଉଳ ବ୍ୟବହାର କରୁଛେ, ବାପା କ'ଣ କଲେ ନା ଚାଉଳ ସରି ଆସିଲାଣି, ପୁଣି ଆଉ ଥରେ ଯାଇକି ଧାନ ତ ସବୁବେଳେ ଉତ୍ପାଦନ ହେଉଛି, ସେଠୁ କିଛି ଚାଉଳ ନେଇ ଆସି ଘରେ ରଖିଦେଲେ, ତେବେ କିଛି ସରିଗଲା, ତାକୁ ଭରଣ କରିହେଲା। ସେଇ ଭରଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନବୀକରଣ ଯୋଗ୍ୟ ଆଉ ଗୋଟେ ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଯେଉଁ ସମ୍ବଳ ଗୁଡ଼ିକ ବାରମ୍ବାର ବ୍ୟବହାର କରିବା ସତ୍ତ୍ୱେ ତାହା ପୁନର୍ବାର ଭରଣ ହୋଇଯାଇଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ, ସମ୍ବଳ କୁହାଯାଏ। ଆଉ ଯେଉଁଗୁଡ଼ିକ ବାରମ୍ବାର ବ୍ୟବହାର କରିବା ପରେ ତାହା ଆଉ ଥରେ ସେଇ ସମ୍ବଳ ଗୁଡ଼ିକ ପୂରଣ ବା ଆପେ ଆପେ ନ ପୁରିଯିବା କୁ କୁହାଯାଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଯେମିତି କୁହାଯାଉଛି ନବୀକରଣ ଯୋଗ୍ୟ ସମ୍ବଳ କେଗୁଡ଼ିକ ନା ଜଳ। ଜଳକୁ ଆମେ ବ୍ୟବହାର କଲେ, ପୋଖରୀର ଜଳ ବ୍ୟବହାର କଲେ, ଗ୍ରୀଷ୍ମ ଋତୁ ଆସିଗଲା, ସେ ଜଳ ଆପେ ଆପେ ଶୁଖିଗଲା। ପୋଖରୀରେ ଜଳ ନାହିଁ, ନଦୀରେ ବି ସେ ପ୍ରକାର ଜଳ ନାହିଁ, ଅଳ୍ପ ଜଳ, ତାକୁ ବ୍ୟବହାର କରି ଆମେ ପାରିଲେନି। କିନ୍ତୁ ବାର ବର୍ଷକୁ ବର୍ଷା ଋତୁ ଆସୁଛି, ବର୍ଷା ଋତୁ ଆସିଲା ମାନେ ପୁଣି ସେଇ ଜଳ ପୃଥିବୀ ପୃଷ୍ଠକୁ ଫେରି ଆସେ, ଭୂଗର୍ଭସ୍ଥ ଜଳ ମଧ୍ୟ ସମତୁଲ ହୋଇଯାଏ, ନଦୀ ନାଳ ପୋଖରୀ ଜଳ ପୂର୍ଣ୍ଣ ହୋଇଯାଏ। କିନ୍ତୁ କୋଇଲାକୁ ଆମେ ନେବା, କୋଇଲା ଯେତିକି ପରିମାଣରେ ରହିଛି ବର୍ତ୍ତମାନ ତାକୁ ଆମେ ବ୍ୟବହାର କରି ଚାଲିଛେ, ଯଦି ଏହିପରି ବ୍ୟବହାର କରି ଚାଲିବା ସରିଯିବ, ସେଗୁଡ଼ିକ ଆଉ ଥରେ ସୃଷ୍ଟି ହୋଇପାରିବ ନାହିଁ। ଯେପରି ମୃତ୍ତିକା, ମୃତ୍ତିକା ଗୋଟିଏ ଯଦି ଆମେ କହିବା ସେ ତାହା ନବୀକରଣ ଯୋଗ୍ୟ ସମ୍ବଳ, କିନ୍ତୁ ସେଟାକୁ କାହିଁକି ନବୀକରଣ ଅଯୋଗ୍ୟ ସମ୍ବଳ ଭାବରେ ନିଆଯାଇଛି ନା ମୃତ୍ତିକା ଗୋଟେ ସେଣ୍ଟିମିଟର ସ୍କେଲରେ ଦେଖିଥିବ 0ରୁ 1 ସେଣ୍ଟିମିଟର ଏତିକି ମୋଟାର, 1 ସେଣ୍ଟିମିଟର ଚଉଡ଼ା, 1 ସେଣ୍ଟିମିଟର ପ୍ରସ୍ଥ, 1 ସେଣ୍ଟିମିଟର ଉଚ୍ଚତା, ସେତିକି ମାଟି ତିଆରି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। କିନ୍ତୁ ଆମର ମଣିଷମାନଙ୍କର କ୍ରିୟାକଳାପ କାର୍ଯ୍ୟକଳାପ ଫଳରେ ମୃତ୍ତିକା ବହୁତ କ୍ଷୟ ହେଉଛି, ନଦୀ ଗର୍ଭ ଇତ୍ୟାଦି ସମୁଦ୍ର ଗର୍ଭ ପୋତି ହୋଇଯାଉଛି, ସେଇ ମୃତ୍ତିକା ଭୂପୃଷ୍ଠରେ ରହୁନାହିଁ, ଯାହାଫଳରେ ଆମେ ବ୍ୟବହାର କରିବା ପାଇଁ ପାଉନି, ଉପର ମୃତ୍ତିକାର ଉର୍ବରତା କମିଯାଉଛି। ଏଇ ମୃତ୍ତିକାକୁ ମଧ୍ୟ ନବୀକରଣ ଅଯୋଗ୍ୟ ସମ୍ବଳ ଭାବରେ ନିଆଯାଇଛି। ତେବେ ମାନବକୃତ ସମ୍ବଳ ଗୋଟେ ରହିଛି। ମାନବକୃତ ସମ୍ବଳ ଏଇ ପ୍ରାକୃତିକ ସମ୍ବଳ, ଜୈବିକ ସମ୍ବଳ, ଅଜୈବିକ ସମ୍ବଳ ଇତ୍ୟାଦିକୁ ନେଇକି ସେ ଯେଉଁ ତିଆରି କରିଥାଏ ତାହାକୁ ମାନବକୃତ ସମ୍ବଳ କୁହାଯାଏ। ଯେପରି ଅଟ୍ଟାଳିକା ତିଆରି କରିବା, ଗାଡ଼ି ମଟର ତିଆରି କରିବା, ବେଞ୍ଚ ଡେସ୍କ ପଲଙ୍କ ଇତ୍ୟାଦି ତିଆରି କରିବା, ବିଭିନ୍ନ ପାର୍କ ତିଆରି କରିବା। ପାର୍କ ମଣିଷ ଦ୍ୱାରା ତିଆରି କରାଯାଏ। ଗୋଟେ ଅଞ୍ଚଳକୁ ଠିକ୍ କରିକି ତାର ଚାରିପାଖରେ ପାଚେରୀ କରି ତା ଭିତରେ ବିଭିନ୍ନ ପ୍ରକାର ପ୍ରାକୃତିକ ପାହାଡ଼, ପ୍ରାକୃତିକ ଝରଣା, ବଗିଚା, ଘାସ ଗାଲିଚା ଇତ୍ୟାଦି ତିଆରି କରାଯାଇଥାଏ। ସେଟା ହେଉଛି ମାନବକୃତ ସମ୍ବଳ। ମାନବ ସମ୍ବଳର ବିକାଶ କହିଲେ କ'ଣ ବୁଝ? ମାନବ ସମ୍ବଳର ପୁଣି ବିକାଶ କ'ଣ? ଆମେ ଯେଉଁ ଏତେ ସବୁ ବିଦ୍ୟା ଲାଭ କରୁଛେ, ବିଭିନ୍ନ ବିଦ୍ୟାଳୟ, ଇଂରାଜୀ ମିଡ଼ିୟମ୍, ଶିଶୁ ମନ୍ଦିର, ଯେଉଁ ବିଭିନ୍ନ ଉନ୍ନତମାନର ବିଦ୍ୟାଳୟ ରହିଛି, ଯେଉଁଥିରେ ପିଲାମାନେ ଭଲ ପାଠ ପଢ଼ିବେ, ତେଣୁ ତାଙ୍କ ପାଇଁ ପଞ୍ଚପତି ପଦ୍ଧତି, ଶାରୀରିକ ଠାରୁ ମାନସିକ ବୌଦ୍ଧିକ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ଦିଆଯାଏ କେବଳ ପିଲାର ବିକାଶ ପାଇଁ। ତାର ଜ୍ଞାନର ବିକାଶ ହେଇପାରିବ। ଜ୍ଞାନର ବିକାଶ ହେଲେ ଜଣେ ପିଲା ବଡ଼ ହେଇ ସେ ବୈଜ୍ଞାନିକଟିଏ ହେବ ଏବଂ ନୂତନ ନୂତନ ଚିନ୍ତାଧାରା ଦ୍ୱାରା ଜିନିଷ ଉଦ୍ଭାବନ କରିପାରିବ। ତେଣୁ ମାନବକୃତ ସମ୍ବଳ ବିଷୟ ତ ଆମେ ଜାଣିଲେ। ମାନବ ସମ୍ବଳର ବିକାଶ, ଉପଯୁକ୍ତ ଶିକ୍ଷା ଆଉ ସ୍ୱାସ୍ଥ୍ୟ ମଣିଷର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ସମର୍ଥ କରାଇବାକୁ ମାନବ ସମ୍ବଳ କୁହାଯାଏ। ତ ତାଙ୍କୁ ସମର୍ଥ କରାଇବା ପାଇଁ ପଡ଼ିବ। ତେଣୁ ବିଭିନ୍ନ କଲେଜ ରହିଛି। ITI ଆଗରୁ ନଥିଲା, IIT ନଥିଲା। ସେଥିରେ ସବୁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ବିଷୟରେ ଶିକ୍ଷା ଦିଆଯାଏ। ସେ ପ୍ରଯୁକ୍ତି ବିଦ୍ୟାରେ ଜଣେ ପିଲା ବିଜ୍ଞାନରେ, ଭୌତିକ ବିଜ୍ଞାନରେ, ସାମାଜିକ ବିଜ୍ଞାନରେ, ବିଭିନ୍ନ ବର୍ଣ୍ଣତତ୍ତ୍ୱବିତର ପଢ଼ା ଯେଉଁ ରହିଛି, ଭୂତାତ୍ତ୍ୱିକବିତ୍ ପଢ଼ା ରହିଛି, ଭୂଗୋଳର ପଢ଼ା ରହିଛି। ଭୂଗୋଳ ବିଷୟରେ ନ ଜାଣିଲେ ସେ ଗ୍ରହ ଜ୍ୟୋତିଷ ଇତ୍ୟାଦି ବିଷୟରେ ଜାଣିପାରିବ ନାହିଁ, କେମିତି ଘୂର୍ଣ୍ଣନ କରୁଛି, କ'ଣ କରୁଛି। ତ ତାହାର ବିକାଶ ଯେତେବେଳେ ପିଲାମାନଙ୍କ ଭିତରେ ହେଇଯିବ, ସେତେବେଳେ ଯେଉଁ ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ଅଛି ତାକୁ କେମିତି ବିନିଯୋଗ କରିକି ଆହୁରି କିଛି କରାଯାଇପାରିବ, ସେଇ ଜ୍ଞାନ ସେମାନଙ୍କ ଭିତରେ ପ୍ରସ୍ଫୁଟିତ ହେବ ଏବଂ ସେମାନେ ତାର ଖୋଜ କରିକି ସେମାନେ ଉଦ୍ଭାବନ କରିବେ। ତେବେ ଧାରଣୀୟ ବିକାଶ କ'ଣ? ଧାରଣୀୟ ବିକାଶ ହେଉଛି ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତରେ ଆଗକୁ ଯେଉଁ ଆମର ପିଲାମାନେ ଆସିବେ, ଛୋଟ ପିଲାମାନେ, ବଂଶଧର ପାଇଁ ସମ୍ବଳର ଅଭାବ ନ ରହିବ, ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। କେମିତି ଆମର ଭବିଷ୍ୟତର ପିଲାମାନେ ଆହୁରି କିଛି ନୂଆ ସମ୍ବଳ ପାଇପାରିବେ ଏବଂ ଯେଉଁ ସମ୍ବଳ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ଭରଣ ହେଇପାରୁନି, ତାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ତାକୁ କମ୍, ବହୁତ କମ୍ ବ୍ୟବହାର କରିକି କେମିତି ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିବା, ଯେମିତି ପୂର୍ବପୁରୁଷମାନେ ଆମର କିଛି ଅସୁବିଧାରେ ନ ପଡ଼ିବେ, ସେଇ ଜ୍ଞାନ କୌଶଳ ବ୍ୟବହାର କରିକି ଆମେ ତାକୁ ସଂରକ୍ଷଣ କରି ରଖିବା, ଏହାକୁ କୁହାଯାଏ ଧାରଣୀୟ ବିକାଶ। ସମ୍ବଳର ସଂରକ୍ଷଣ କରିବାର ଉପାୟ କ'ଣ? ତେବେ ଯେତେ ସବୁ ସମ୍ବଳ ରହିଛି ତାର ମୁଖ୍ୟ ଉପାୟ କ'ଣ? ବ୍ୟବହାର ହ୍ରାସ। ଆମେ ଅବିଚାରିତ ଭାବରେ ଜଳଟା ହଁ ଚାରିଆଡ଼େ ମିଳୁଛି, କିନ୍ତୁ ଇରାକ, ଇରାନ ଏପଟେ କ'ଣ ହେଉଛି? ଏପଟେ କ'ଣ ହେଉଛି ନା କେବଳ ତୈଳ ମିଳୁଛି, ଜଳ ମିଳୁନି। ସେଠି ଜଳର ଅଭାବ କ'ଣ, ସେମାନଙ୍କୁ ଯାଇ ପଚାରିଲେ ତାର ପ୍ରକୃତ ଅଭାବ କ'ଣ ତୁମେମାନେ ଜାଣିପାରିବ। ବୁଝିପାରିଲ ପିଲାମାନେ? ତେବେ ବ୍ୟବହାରର ହ୍ରାସ, ଯେବେ ଯେଉଁଭଳି ଭାବରେ ତୁମେ ମେସିନ୍ ସୁଇଚ୍ ଦେଇଦେଲ, ପାଣି ବାହାରି ଯାଉଛି, ଯାଇକି ବାଲ୍ଟି ପାଣି ଆଣିଲ, ପୁଣି ଯାଇକି ସୁଇଚ୍ ବନ୍ଦ କଲ, ସେତେବେଳକୁ ବୋଧେ 50 ବାଲ୍ଟି ଖଣ୍ଡେ ପାଣି ବାହାରି ଯାଇଛି। ବାହାରିଗଲା ପରେ ସେ ମାଟିରେ ମିଶିଲା। ମାଟିରେ ମିଶିଗଲା ପରେ ସେ ପାଣିକୁ ତ ଆମେ ବ୍ୟବହାର କରିପାରୁନେ, ସେ ପୁଣି ମାଟି ତଳକୁ ଯାଉଛି। ମାଟି ତଳକୁ ଯିବା ପାଇଁ ବି ଜଳ ବହୁତ ସମୟ ଦରକାର କରେ। ତେବେ ସେଗୁଡ଼ିକ ଆମେ ବେକାର ଭାବରେ ବ୍ୟବହାର କରୁଛେ। ପୁନଃ ଚକ୍ରୀକରଣ। ପୁନଃ ଚକ୍ରୀକରଣ ମାନେ ଧରା ଯେଉଁ ଆମେ ଯେଉଁ ଦେଖିଥିବ ବାରବୁଲା ମାନେ ଆସନ୍ତି, କାଗଜ ନେଇଯାଆନ୍ତି, ପ୍ଲାଷ୍ଟିକ୍ ନେଇଯାଆନ୍ତି, କାଚ ଭଙ୍ଗା ନେଇଯାଆନ୍ତି। କାହିଁକି ନେଇଯାଆନ୍ତି ସେଗୁଡ଼ିକ? ସେଥିରେ ତାଙ୍କର କିଛି ବୃତ୍ତି ସେମାନେ କରନ୍ତି ଏବଂ ଯାହାଫଳରେ କିଛି ପଇସା ପାଆନ୍ତି, ପରିବାର ଚଳେ। କିନ୍ତୁ ପ୍ରକୃତରେ ସେଇ ଯେଉଁ ଜିନିଷ ଗୁଡ଼ିକ ସେମାନେ ନେଇଯାଆନ୍ତି, ପୁନଃଚକ୍ରଣ ହୁଏ। ବୋତଲଟା ଫାଟି ଯାଇଛି ବା କଣା ହେଇଯାଇଛି, ତାକୁ ରଖିଥିଲେ, ସେ କିଣିକି ନେଇଗଲା ଏବଂ ଫ୍ୟାକ୍ଟ୍ରିରେ ନେଇକି ବିକ୍ରି କଲା ପରେ ତାକୁ ପୁନଃଚକ୍ରଣ କରି ପୁଣି ବୋତଲରେ ପରିଣତ କରାଯାଇ ପାରିଲା। ଏହିପରି ଭାବରେ ଯେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ତାକୁ ଆମେ ଯଦି ଭଲ ଭାବରେ ବ୍ୟବହାର କରିବା, ତେବେ ପିଲାମାନେ ସମସ୍ତେ ଉପକୃତ ହେବେ। ଆମର ବଂଶଧର ଯେଉଁ ଆଗକୁ ଆସୁଛନ୍ତି ସେମାନେ ମଧ୍ୟ ଏ ଜିନିଷର ଅଭାବ ପରିଲକ୍ଷିତ ହୋଇପାରିବ ନାହିଁ। ପୁନଃ ବ୍ୟବହାର, ଯେଉଁଟା ଆଉ ଥରେ ବ୍ୟବହାର କରିହେବ ତାକୁ ଆମେ ଯଥାଚିତ ଉପାୟ ବ୍ୟବହାର କରି ତାକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା, ତେବେ ସମ୍ବଳ ଗୁଡ଼ିକ ସୁରକ୍ଷିତ ହୋଇ ରହିବ। ଜୈବ ବିବିଧତାର ସଂରକ୍ଷଣ। ଜୈବ ବିବିଧତାର ସଂରକ୍ଷଣ ମାନେ, ଜୈବ ମାନେ ଜୀବ, ଜୀବ କହିଲେ ଉଦ୍ଭିଦ ଓ ପ୍ରାଣୀ। ଯେମିତି ଆମର ଆଜିକାଲି ଯେଉଁ ରାସ୍ତାଘାଟ ତିଆରି ହେଉଛି, କଳକାରଖାନା ତିଆରି ହେଉଛି, ଜଙ୍ଗଲ କାଟି ଦିଆହେଉଛି। ଜଙ୍ଗଲ କାଟିଦେବା ଫଳରେ ପେପରରେ ଶୁଣୁଥିବ ଯେ ହାତୀ ଗୁଡ଼ିକ ଗାଁକୁ ପଶି ଆସିଲେ, ହାତୀ ଗୁଡ଼ିକ ଅମକେ ଜାଗାରେ ଖାଇଦେଲେ, ଫସଲ ଖାଇଦେଲେ, ବାଘ ପଶି ଆସି ସହରକୁ। ଏ କାହିଁକି ହେଉଛି? ତେଣୁ ବାଘ ଭାଲୁ ରହିବାର ଜାଗା ହେଉଛି ଜଙ୍ଗଲ। ଜଙ୍ଗଲକୁ ଏଇ ବିଭିନ୍ନ କାର୍ଯ୍ୟ, ମଣିଷର ଅତ୍ୟାବଶ୍ୟକ ଜିନିଷର ବ୍ୟବହାର, ତାର ଆରାମଦାୟକ ଜୀବନଶୈଳୀକୁ ଚରିତାର୍ଥ କରିବା ପାଇଁ ସେଇ ଜଙ୍ଗଲକୁ କାଟିକି ରାସ୍ତାଘାଟ ଇତ୍ୟାଦି ତିଆରି କରାଗଲା। କିନ୍ତୁ ଆମେ ଥରେ ବି ଚିନ୍ତା କଲେ ନାହିଁ ଯେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ କେଉଁଠି ରହିବେ। ତାଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି କରିବା ବା ଜଙ୍ଗଲକୁ ସୁରକ୍ଷିତ କରି ରଖିବା, ଯେତେ ପାରିବା ଆହୁରି ଯେଉଁଠି ଫାଙ୍କା ଜାଗା ଅଛି ତାକୁ ଜଙ୍ଗଲ ତିଆରି କରିବା, ସେ ପ୍ରକାର ମନୋଭାବ ଖୁବ୍ ଅଳ୍ପ ଲୋକମାନଙ୍କର ରହିଛି। ଆମକୁ ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଆମକୁ ସମସ୍ତଙ୍କୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ତେବେ ସମ୍ବଳ ବିଷୟକୁ ପିଲାମାନେ ଭଲ ଭାବରେ ବୋଧେ ବୁଝିପାରିଥିବ। ସମ୍ବଳର ଯେଉଁ ଅଭ୍ୟାସ ରହିଛି, ଅଭ୍ୟାସ କରିବାରେ କିଛି ଅସୁବିଧା ହେବ ନାହିଁ। ଯଦି ଅଭ୍ୟାସରେ କିଛି ଅସୁବିଧା ହୁଏ, ଆମର ହ୍ୱାଟ୍ସଅପ୍ ନମ୍ବର 7752048906 ରେ ଅସୁବିଧା ଗୁଡ଼ିକ ମୋ ଏଇ ନମ୍ବରରେ ପୋଷ୍ଟ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଶା କରୁଛି ଏସବୁ ପାଠ ପିଲାମାନେ ଭଲ ଭାବରେ ବୁଝିପାରିବେ, ଘରେ ପାଠ କରିବେ। ପ୍ରଣାମ।